ମୁମ୍ବାଇର ଲାଲାସୋପାରରେ ରହୁଥିଲା ବିଜୟ ଚୌହାନ। ତାର ସ୍ତ୍ରୀ ନାଁ ହେଉଛି ଗୁଡ଼ିଆ। ସେ ତା ସ୍ତ୍ରୀକୁ ବହୁତ ଭଲ ପାଏ। ତା ସ୍ତ୍ରୀ ପାଇଁ ସେ ଘର ଖଣ୍ଡେ ମଧ୍ୟ କରିଥିଲା। ସେ ସବୁବେଳେ କାମରେ ବ୍ୟସ୍ତ ରହେ। ତାଙ୍କ ଘର ପାଖରେ ଗୋଟେ ପିଲାଟେ ରହୁଥିଲା, ତା ନାଁ ହେଉଛି ମନୁ। ସେ BSc IT student ଥିଲା। ସେ ପ୍ରଥମେ ଗୁଡ଼ିଆକୁ ଭାଉଜ ଭାଉଜ କରି ଡାକେ। ତାପରେ ସେ ଘରକୁ ଆସିଲା। ଘରକୁ ଆସି ତାର ପାଣି ମାଗିଲା, ପିଇଲା। କିଛି ଦିନ ଦୁଇ ଜଣଙ୍କ ଭିତରେ ମିଳାମିଶା ହେଲା ପରେ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ହେଇଗଲା, ଆଉ ତାଙ୍କ ଭିତରେ ସେକ୍ସୁଆଲ୍ ରିଲେସନ୍ ମଧ୍ୟ ଆରମ୍ଭ ହେଇଗଲା। ଯେତେବେଳେ ଏମିତି ଆରମ୍ଭ ହେଲା, ସେଥିରେ ବ୍ୟସ୍ତ ରହିଲା ଗୁଡ଼ିଆ। ଗୁଡ଼ିଆ ଯେତେବେଳେ ବ୍ୟସ୍ତ ରହିଲା, ଥରଟେ ଡାଉଟ୍ ହେଲା ବିଜୟ ଚୌହାନର। ତେଣୁ ସେ କାମ ମଝିରେ ପଳେଇ ଆସିଲା ଘରକୁ। ଆସିଲା ପରେ ଦେଖିଲା ଦୁଇ ଜଣ ଶୋଇବା ଅବସ୍ଥାରେ, ଦୁଇ ଜଣଙ୍କୁ ଦେଖିଲା। ଦେଖିବା ପରେ ସେ ତାପରେ ଗୁଡ଼ିଆକୁ ପାଟି କଲା ଆଉ ତାକୁ ୱାର୍ଣ୍ଣିଂ ଦେଲା ଏସବୁ ନ କରିବା ପାଇଁ ଭବିଷ୍ୟତରେ। ଦିନେ ଗୁଡ଼ିଆ ଭାବିଲା ଯେ କିପରି ମୁଁ ବିଜୟ ଚୌହାନକୁ ରାସ୍ତାରୁ ହଟେଇବି ଆଉ ମନୁ ସହିତ ରିଲେସନ୍ ରଖିବି। ତେଣୁ ସେ ରାତିରେ ତାକୁ ଭଲ ଭାବରେ ମଦ ପିଆଇଲା। ମଦ ପିଆଇ ସାରିବା ପରେ ମନୁକୁ ଫୋନ୍ କରି ଡାକିଦେଲା। ମନୁକୁ ତାପରେ ଦୁଇ ଜଣ ମିଶି ବିଜୟ ଚୌହାନକୁ ମାରିଦେଲେ। ତାପରେ ଗୁଡ଼ିଆ ଗୋଟେ ମଜଦୁରକୁ ଡାକି ଘର ଖୋଳିବା ପାଇଁ କହିଲା। ଘର ତଳଟା ଯେଉଁ ଫ୍ଲୋରିଂ ଖୋଳିବା ପାଇଁ କହିଲା। ସିଏ 4ରୁ 5 ଫୁଟ ଯାଏଁ ଗାତ ସେ ତାକୁ ଖୋଳିଲା। ଖୋଳିକି ପଳେଇଲା। ପଳେଇଲା ପରେ ସେଦିନ ରାତିରେ ସେ ଯେଉଁ ବିଜୟ ଚୌହାନର ଶବକୁ ସେଦିନ ଗୋଟେ କମ୍ବଳରେ ଘୋଡ଼େଇକି ତା ଭିତରେ ରଖିଦେଲେ ଆଉ ତା ଉପରେ ମାଟି ଫାଟି ଘୋଡ଼େଇ ଦେଲେ। ତା ପରଦିନ ଗୁଡ଼ିଆ ନିଜେ ବିଜୟ ଚୌହାନର ଭାଇକୁ ଡାକିକିରି ତା ଉପରେ ଫ୍ଲୋରିଂ ଉପରେ ଟାଇଲ୍ ଲଗାଇ ଦେବା ପାଇଁ କହିଲା। ତେଣୁ ସେ କ'ଣ କଲେ, ତାର ଭାଇ ଟାଇଲ୍ ଲଗାଇଦେଲା। ତା ଭାଇ ମଧ୍ୟ ଏ ବିଷୟରେ ଜାଣିନଥିଲା। ପଚାରିଲା ବିଜୟ ଚୌହାନ। ତାପରେ ପୋଲିସ ଖୋଳତାଡ଼ ଆରମ୍ଭ କଲା। ସେ ସମୟରେ ଗୁଡ଼ିଆ ଘର ଛାଡ଼ି କୁଆଡ଼େ ପଳେଇ ଯାଇଥାଏ। ଘର ଚେକ୍ କଲା ପୋଲିସ। ଯେତେବେଳେ ଘର ଚେକ୍ କଲା, ସେ ସମୟରେ ସେ ଦେଖିଲା ସବୁ ତ ଠିକ୍ ଅଛି, କିନ୍ତୁ 3 4ଟା ଟାଇଲ୍ ଅଲଗା ଅଛି। ସେତେବେଳେ ପୋଲିସର ଡାଉଟ୍ ହେଲା। ସେ 4ଟା ଟାଇଲ୍କୁ ସେ ଖୋଳିବା ଷ୍ଟାର୍ଟ କଲା। ଯେତେବେଳେ ତାକୁ ଖୋଳିବା ଷ୍ଟାର୍ଟ କଲା, ଦେଖିଲା ବେଳକୁ 4 ଫୁଟ ତଳେ ବିଜୟ ଚୌହାନର ଲାଶ ଅଛି। ଏହିପରି ଭାବରେ ପୋଲିସ ତାର ଲାଶ ପାଇଲା ଆଉ ଗୁଡ଼ିଆକୁ ଖୋଜିକିରି ତାପରେ ତାକୁ ଧରିଲା। ଗୁଡ଼ିଆ ଯେତେବେଳେ ପଇସା ଉଠାଉଥିଲା ତାର ATMରୁ, ସେ ସମୟରେ ତାକୁ ଟ୍ରାକ୍ କରି ତାକୁ ଧରିଲା।